ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କୁ ନିର୍ମମ ଭାବରେ ଧର୍ମ ପଚାରି ହତ୍ୟା କରିଥିଲେ। ସେହି ହତ୍ୟାର ପ୍ରତିଶୋଧ ନେଇଥିଲେ ଆମର ଭାରତୀୟ ଯବାନମାନେ। ସେମାନେ ଯେପରି କିଛି ନ ପଚାରି, କିଛି ନ ବୁଝି କେବଳ ଭାରତରେ ଆତଙ୍କ ଖେଳାଇବାକୁ କୁପ୍ରୟାସ କରିଥିଲେ, ସେହିପରି ଆମର ଭାରତୀୟ ଯବାନମାନେ କିଛି ନ ପଚାରି, କିଛି ନ ବୁଝି ରାତି ଅଧରେ ଆତଙ୍କ ଖେଳାଇ ଦେଇଥିଲେ ଆତଙ୍କୀମାନଙ୍କ ମନରେ। ରାତି ଅଧରେ ଥିଲା ଭାରତର ଅପରେସନ ସିନ୍ଦୁର। ଆତଙ୍କବାଦୀମାନେ ଯେପରି ହିନ୍ଦୁ ନାରୀମାନଙ୍କର ସିନ୍ଦୁରକୁ ଏବଂ ଅନେକଙ୍କ ପରିବାରକୁ, ସୁଖ ସଂସାରକୁ ଜୋର ଜବରଦସ୍ତ ଛଡ଼ାଇ ନେଇ ସେମାନଙ୍କ ପରିବାରକୁ ଧୂଳିସାତ କରିଦେଇଥିଲେ, ସେପରି ଭାରତ ମଧ୍ୟ ପଥରର ଜବାବ ପଥରରେ, ରକ୍ତର ଜବାବ ରକ୍ତରେ ଦେଲା। ପେହେଲଗାମରେ ଘଟଣା ପରେ ପରେ ସର୍ବପ୍ରଥମେ ଭିଓଡି ପରିବାର ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଥିଲା ପଥରର ଜବାବ ପଥରରେ, ରକ୍ତର ଜବାବ ରକ୍ତରେ ଦେବାକୁ। ଏହା ପରେ ପରେ ଧୀରେ ଧୀରେ ଭାରତର କୋଣ ଅନୁକୋଣରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରୁ କେବଳ ଗୋଟିଏ କଥା ଶୁଣିବାକୁ ମିଳିଲା, ଆତଙ୍କୀବାଦକମାନଙ୍କୁ ନିପାତ କର। ତାଙ୍କୁ ଯେଉଁମାନେ ପ୍ରଶ୍ରୟ ବି ଦେଉଛନ୍ତି, ତାଙ୍କୁ ମାନଚିତ୍ରରୁ ହଟାଇ ଦିଅ। ଏହାପରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କଲେ। ସର୍ବଦଳୀୟ ବୈଠକ ଡାକିଲେ। ସର୍ବଦଳୀୟ ବୈଠକରେ ଜନସାଧାରଣଙ୍କ ଇଚ୍ଛାକୁ ପରିପ୍ରକାଶ କଲେ, ଆମେ ତୁମ ସାଥିରେ ଅଛୁ। ଏହା ପରେ ପରେ ଆରମ୍ଭ ହୋଇଗଲା ରଣନୀତି। ରଣନୀତିରେ କିଛି ବିଜୟ ହୋଇଛି, ଯାହାକି ଆତଙ୍କୀମାନଙ୍କର ଆଡ୍ଡାସ୍ଥଳୀରେ ବୋମା ମାଡ଼। ଏହାଦ୍ୱାରା ଅନେକ ଆତଙ୍କୀଙ୍କ ପରିବାର ବି ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଅଛି। କିନ୍ତୁ ଯିଏ ଭାରତରେ ତିନି ତିନି ଥର ଆକ୍ରମଣ କରିବାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ ସଇଦ, ତାହାର ମୃତ୍ୟୁ ହୋଇଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି ହୋଇଥିବ, ତେବେ ଅପରେସନ ସିନ୍ଦୁରର ବିଜୟ ହୋଇଛି ବୋଲି କୁହାଯିବ ବୋଲି ଜନସାଧାରଣରେ ଚର୍ଚ୍ଚା। ଯଦି ହୋଇନଥିବ, ତେବେ ତାହାର ମୃତ୍ୟୁ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିବାକୁ ସାଧାରଣରେ ଦାବି। ଏହି ସବୁ ପ୍ରୟାସକୁ ସର୍ବପ୍ରଥମେ ଭିଓଡି ଟିଭି ପରିବାର ତରଫରୁ ଭାରତର ସୈନ୍ୟମାନଙ୍କୁ କୋଟି କୋଟି ପ୍ରଣାମ। କେନ୍ଦ୍ର ସରକାରଙ୍କ ରଣନୀତି, ସାହସ, ତତ୍ସହିତ ଭାରତର ସମସ୍ତ ରାଜନୈତିକ ଦଳ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମର୍ଥନ ଦେଇଥିବାରୁ ତାଙ୍କୁ ଆନ୍ତରିକତାରୁ ଧନ୍ୟବାଦ। ସମସ୍ତ ଭାରତବାସୀ ଯେଉଁ ଗୋଟିଏ ସ୍ୱରରେ କହିଲେ, ଆମକୁ ପ୍ରତିଶୋଧ ଦରକାର, ସେମାନଙ୍କ ପାଖରେ ଭିଓଡି ଟିଭି ପରିବାର ନତମସ୍ତକ। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।